ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। "ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।" ଏହି ଉକ୍ତିଟି ବର୍ତ୍ତମାନ ସମୟରେ ବିଜେପି ସରକାର ବା ମୋଦି ସରକାର ପାଇଁ ପ୍ରଯୁଜ୍ୟ ବୋଲି ମନେ ହେଉଛି। ଗତ 10 ବର୍ଷ ମଧ୍ୟରେ ଭାରତରେ ବିଭିନ୍ନ ପରୀକ୍ଷାର ପେପର ପ୍ରାୟ 89 ଥର ଲିକ୍ ହେଇଛି। ତା ମଧ୍ୟରୁ ନିଟ୍ ପରୀକ୍ଷା ଚଳିତ ବର୍ଷକୁ ଲଗାଇ ଚତୁର୍ଥ ଥର ପାଇଁ ନିଟ୍ ପରୀକ୍ଷାର ପେପର ଲିକ୍ ହେଇଛି। 2019 ମସିହାରୁ ଏନ୍ଟିଏ, ନ୍ୟାସନାଲ ଟେଷ୍ଟ ଏଜେନ୍ସି, ଭାରତର ବିଭିନ୍ନ ପରୀକ୍ଷା ପରିଚାଳନା କରିଆସୁଛି। ଗତ 2024ରେ ନିଟ୍ ପେପର ଲିକ୍ ହୋଇଥିଲା। ଏହି ନିଟ୍ ପେପର ଲିକ୍ ବେଳେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଦ୍ୱିତୀୟ ଥର ପାଇଁ ଆଉ କେବେ ଭାରତ ଇତିହାସରେ ପେପର ଲିକ୍ ହେବ ନାହିଁ। ଏଥିପାଇଁ ସେ ଏକ କମିଟି ଗଠନ କରିଥିଲେ। ମାତ୍ର 2024 ପରେ 2025, 2026ରେ ପୁଣି ନିଟ୍ ପେପର ଲିକ୍ ଧର୍ମେନ୍ଦ୍ର ପ୍ରଧାନ ତଥା ମୋଦି ସରକାରଙ୍କର ଅପାରଗତାକୁ ପଦାରେ ପକାଇ ଦେଇଛି। ଏହି ଅପାରଗତା ହେତୁ 22 ଲକ୍ଷ ନିଟ୍ ଛାତ୍ରଛାତ୍ରୀ ଏଥର ସେମାନଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧକାର ବୋଲି ଭାବୁଛନ୍ତି। 2026 ନିଟ୍ ପେପର ଲିକ୍ରେ ମୁଖ୍ୟ ଆସାମୀ ହେଉଛି ଦିନେଶ ବେନୱାଲ, ଯିଏକି ବିଜେପି ନେତା। 30 ଲକ୍ଷ ଟଙ୍କାରେ ନିଟ୍ ପେପର କିଣି ପରୀକ୍ଷାର 8 ଦିନ ଆଗରୁ ବିଭିନ୍ନ ରାଜ୍ୟ କୋଚିଂ ସେଣ୍ଟର ଓ ବିଭିନ୍ନ ପିଜି, ବିଭିନ୍ନ ଇନଷ୍ଟିଚ୍ୟୁଟକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଛି। ଏହି ଦିନେଶ ବେନୱାଲ ଯାଇକି 2024ରେ ତାରି ଘରୁ ଚାରି ଜଣ ପିଲା ନିଟ୍ କ୍ଲିଅର କରିଛନ୍ତି। ତେଣୁ ଏପରି ସ୍ଥଳେ ଭାରତ ସରକାର କେଉଁ ଉଦ୍ଦେଶ୍ୟ ରଖି ସିବିଏସ୍ଇ ହାତରୁ ନେଇ ଏନ୍ଟିଏକୁ ବା ନ୍ୟାସନାଲ ଟେଷ୍ଟ ଏଜେନ୍ସିକୁ ପରୀକ୍ଷା ପାଇଁ ଦେଇଛନ୍ତି? ଫଳରେ ଏଇ ବାରମ୍ବାର ଏଇ ପେପର ଲିକ୍ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଚାଲିଛି। ପରୀକ୍ଷାଟିଏ ପରିଚାଳନା କରିପାରୁନଥିବା ବିଜେପି ସରକାର ଗତ 12 ବର୍ଷ ମଧ୍ୟରେ ଦେଶକୁ କି ପ୍ରକାର ଚଳେଇ ଚାଲିଛି ବା ଚଳେଇ ଆସିଛି, ତାହା ଦେଶର ଜନସାଧାରଣ ଅନୁଭବ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଲା, ବାରମ୍ବାର ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ଶିକ୍ଷାର ମାନ, ଶିକ୍ଷାର ମାନଦଣ୍ଡ, ଶିକ୍ଷାର ଅଭିବୃଦ୍ଧି, ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଉତ୍ସୁକତା ଇଏ କମିବାରେ ଲାଗିଛି। ମୋଟ ଉପରେ କହିବାକୁ ଗଲେ ବିଜେପି ଗଭର୍ଣ୍ଣମେଣ୍ଟ ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇଛି। ଅପାରକ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବାକୁ ବିଭିନ୍ନ ବିଭିନ୍ନ ରାଜ୍ୟ ବା ବିଭିନ୍ନ ଦେଶର ସବୁଆଡ଼ୁ ଦାବି ହୋଇ ଚାଲିଛି। କିନ୍ତୁ ବିଜେପି ନେତାମାନେ ନିଜର ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଏହାକୁ ବାରମ୍ବାର ରିପିଟ୍ କରି ଚାଲିଛନ୍ତି। एनडीए मुर्दाबाद! एनडीए! ମୋଦି ସରକାର ଶିକ୍ଷା ବ୍ୟବସ୍ଥାକୁ, ଦେଶର ଶିକ୍ଷା ବ୍ୟବସ୍ଥା ପ୍ରତି ଆଦୌ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି 10 ବର୍ଷ ମଧ୍ୟରେ ଦେଶର 89 ପେପର ଲିକ୍, ନିଟ୍ ବି ଲିକ୍। ତେଣୁକରି ଏପରି ସରକାର ଯିଏ ଦେଶର ଶିକ୍ଷା ବ୍ୟବସ୍ଥା ପ୍ରତି ଆଦୌ ସଚେତନ ନୁହନ୍ତି ବୋଲି ପ୍ରତିପାଦିତ ହେଉଛି। ତେଣୁ ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗ୍ୟତା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରଗତାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷାଠାରୁ ବହୁ ଦୂରରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ପାସ୍ ବୋଲି କୁହାଯାଏ। ଏମିତି ବି ଏହି ଧର୍ମେନ୍ଦ୍ରଙ୍କ ନାଁରେ ବା ମକୁଭାଇ କୁଆଡ଼େ ତାଳଚେରରେ କୋଇଲା ଚୋରି କରିଥିବା କଥା ଏବେ ପଦାକୁ ଆସୁଛି, ଯାହାକୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ତେଣୁ ଦେଶର ଶିକ୍ଷା ବ୍ୟବସ୍ଥା ପ୍ରତି, ଦେଶର ଶିକ୍ଷା ପ୍ରତି ମୋଦି ସରକାର ସଚେତନ ହେବା ଜରୁରୀ ହୋଇପଡ଼ିଛି। ତେଣୁ ଦେଶର ବିକାଶ କହିଲେ ଶିକ୍ଷାର ବିକାଶ ନିହାତି ଜରୁରୀ। ତେଣୁ ଶିକ୍ଷା କ୍ଷେତ୍ରରେ ବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କ୍ଷେତ୍ରରେ ମୋଦି ସରକାରଙ୍କ ବିଫଳତା ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାର ଭିତକୁ ଠେଲି ଦେଉଛି, ଦେଶର ଭବିଷ୍ୟତକୁ ବିପଥଗାମୀ କରୁଛି। ତେଣୁ ଏ ପ୍ରକାର ସରକାର ଏହି ଶିକ୍ଷା ବ୍ୟବସ୍ଥା ପ୍ରତି ସଚେତନ ରହିବା ଦରକାର। ଜୟ ହିନ୍ଦ, ନମସ୍କାର।